ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ପଢ଼ିବା, ଯାହା ମାଇ କ୍ଲାସ୍ ଟିଚର୍। ଏହି ଅଧ୍ୟାୟରେ ଆମେ କେମିତି ଇଂଲିଶ ପଢ଼ିବା ଆଉ ଇଂଲିଶର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ତାର ମିନିଂ କିପରି ଜାଣିବା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। I read in SN High School, Patia. I am a student of class 7th, sorry, 8th. The name of our class teacher is Sri Mayadhar Malik. He is a science graduate. He is 50 years old. Mr. Malik comes to my class every day in the first period. I read in SN High School, Patia. ଅର୍ଥାତ୍ ରିଡ୍ ମିନ୍ସ ପଢ଼ିବା, ହାଇସ୍କୁଲ, ହାଇ ମିନ୍ସ ଉଚ୍ଚ, ସ୍କୁଲ ମିନ୍ସ ବିଦ୍ୟାଳୟ। ମାଇ କ୍ଲାସ୍ ଟିଚର, ଅର୍ଥାତ୍ ମାଇ ମାନେ ମୋର, class teacher means, class means ଶ୍ରେଣୀ, ଟିଚର ମିନ୍ସ ଶିକ୍ଷକ, ମୋର ଶ୍ରେଣୀ ଶିକ୍ଷକ। I read in SN High School, Patia. SN high school, ଅର୍ଥାତ୍ SN high school ଗୋଟେ ସ୍କୁଲର ନାଁ SN। ସେଠି କୋଉଠି ଅଛି? ପଟିଆରେ ଅଛି। ସେଠି ମୁଁ ପାଠ ପଢ଼େ। ରିଡ୍ ମିନ୍ସ ପଢ଼ିବା। I am a student of class seventh. ମୁଁ ସେଠାରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ମୁଁ ସେଠାରେ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଷ୍ଟୁଡେଣ୍ଟ ମିନ୍ସ ଛାତ୍ର। The name of our class teacher is Shri Mayadhar Mallick. ଆମର କ୍ଲାସ୍ ଟିଚର, ଅର୍ଥାତ୍ ଶ୍ରେଣୀ ଶିକ୍ଷକଙ୍କର ନାମ ହେଉଛି ମାୟାଧର ମଲ୍ଲିକ। ନେମ୍ ମିନ୍ସ ନାମ, ଆୱାର ମିନ୍ସ ଆମର, କ୍ଲାସ୍ ଟିଚର ମିନ୍ସ ଶ୍ରେଣୀ ଶିକ୍ଷକ। He is a science graduate. ସେ ବିଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ସାଇନ୍ସ ମିନ୍ସ ବିଜ୍ଞାନ, ହି ମିନ୍ସ ସେ, ଅର୍ଥାତ୍ କିଏ? ଶ୍ରୀ ମାୟାଧର ମଲ୍ଲିକ। He is 50 years old. ତାଙ୍କୁ 50 ବର୍ଷ ବୟସ ହେଇଛି। ଇୟର୍ସ ଓଲ୍ଡ ମିନ୍ସ ବର୍ଷ ବୟସ। Mr. Mallick comes to my class every day in the first period. ଆମର ପ୍ରଥମ ଅବଧି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଯେମିତି ପ୍ରଥମ ଅବଧି ସମୟରେ ହିଁ ଆମର କ୍ଲାସକୁ ମିଷ୍ଟର ମଲ୍ଲିକ, ଅର୍ଥାତ୍ ଆମର କ୍ଲାସ୍ ଟିଚର, ସେ ପ୍ରତିଦିନ ପହଞ୍ଚି ଯାଆନ୍ତି। ଅର୍ଥାତ୍ ପ୍ରଥମ ଅବଧି, ଅର୍ଥାତ୍ ପ୍ରଥମ ପିରିୟଡ଼ରେ ହିଁ ପହଞ୍ଚି ଯାଆନ୍ତି। At first he call our roll, then he teaches us science. On the fee collection day he takes the school fees from us. Instead he gives us receipts. He forwards our application to the headmaster. At first, ସର୍ବପ୍ରଥମେ ଆସିକିରି, he calls our roll, ଆମମାନଙ୍କର ହାଜିର, ରୋଲ୍ ନମ୍ବର ଡାକନ୍ତି, ହାଜିରା ନିଅନ୍ତି। କିଏ ଆସିଛନ୍ତି ବା କିଏ ଆସିନାହାନ୍ତି, ସେସବୁ ହାଜିରା ନିଅନ୍ତି। ଦେନ୍, ତେବେ, ହି ଟିଚେସ୍, ସେ ଆମମାନଙ୍କୁ ସାଇନ୍ସ ପଢ଼ାନ୍ତି। ସାଇନ୍ସ ମିନ୍ସ ବିଜ୍ଞାନ, ଅଜ୍ ମିନ୍ସ ଆମମାନଙ୍କୁ, ଟିଚେସ୍ ମିନ୍ସ ପଢ଼ାନ୍ତି, ଦେନ୍ ମିନ୍ସ ତେବେ। On the fee collection day, ଗୋଟେ ଦିନ ଦରମା ଆଦାୟର ଦିବସ ରଖିଥାନ୍ତି। He takes the school fees from us. ଆମମାନଙ୍କଠାରୁ ସେ ସ୍କୁଲ ଦେୟ ନେଇଥାନ୍ତି, ଅର୍ଥାତ୍ ବିଦ୍ୟାଳୟର ଦେୟ ସେ ଆମମାନଙ୍କଠାରୁ ନେଇଥାନ୍ତି ଗୋଟେ ଦିନରେ। ଇନଷ୍ଟିଡ୍, ତା ପରିବର୍ତ୍ତେ, ଅର୍ଥାତ୍ ଫିସ୍ ନେଲା ପରେ ତା ପରିବର୍ତ୍ତେ କ'ଣ ଦିଅନ୍ତି? He gives us receipt, ରସିଦ ଦିଅନ୍ତି। ଅର୍ଥାତ୍ ଆମେ ଏତିକି ଟଙ୍କା ଦେଇଚାଲି ତାର ପ୍ରମାଣପତ୍ର ଆମକୁ ଦେଇଥାନ୍ତି। He forwards our applications to the headmaster. ସେ ଫରୱାର୍ଡ଼ କରନ୍ତି କାହାକୁ? ଆମର ଦରଖାସ୍ତ ଗୁଡ଼ିକ ଫରୱାର୍ଡ଼ କରନ୍ତି କାହାକୁ? ଆମର ପ୍ରଧାନ ଶିକ୍ଷକଙ୍କ ପାଖକୁ ଫରୱାର୍ଡ଼ କରିଥାନ୍ତି। On Saturday we have a meeting for debating. ପ୍ରତି ଶନିବାରେ ଆମ୍ଭମାନଙ୍କର ସଭା ବସିଥାଏ, ବିତର୍କ ସଭା ବସିଥାଏ। He becomes the president of the meeting. ସେଠାରେ ଦାୟିତ୍ୱ ତୁଲେଇଥାନ୍ତି କିଏ? ସଭାପତି, ପ୍ରେସିଡେଣ୍ଟ। ସେ ମିଟିଂର ଅର୍ଥାତ୍ ସେ ସଭାର ଦାୟିତ୍ୱ ତୁଲେଇଥାନ୍ତି। He knows each of us by name. ଆମର ପ୍ରତ୍ୟେକଙ୍କର ନାମ ସେ ଜାଣନ୍ତି, ପ୍ରତ୍ୟେକ ନାମ ସେ ଜାଣନ୍ତି। He looks after the general well-being of the class. General ମାନେ ସାଧାରଣ, ଲୁକ୍ ଆଫ୍ଟର ମିନ୍ସ ଯତ୍ନ ନେବା, ୱେଲ୍ ବିଙ୍ଗ ମିନ୍ସ ସୁସ୍ଥତା। ଆମର କ୍ଲାସ୍ ଟିଚର ଆମର ସୁସ୍ଥତା ଉପରେ ବହୁତ ଯତ୍ନ ନିଅନ୍ତି। As a class teacher, Mr. Mallick is quite good. ଆମର ଶ୍ରେଣୀ ଶିକ୍ଷକ ଯଥେଷ୍ଟ ଭଲ ଅଟନ୍ତି, ଯଥେଷ୍ଟ ଭଲ ଅଟନ୍ତି। He is a man of simple nature. ସେ ସରଳ ପ୍ରକୃତିର ବ୍ୟକ୍ତି ଅଟନ୍ତି। He wears simple dress. ସରଳ ପୋଷାକ ମଧ୍ୟ ସେ ପିନ୍ଧନ୍ତି। He never get angry. ସେ କଦାପି କ୍ରୋଧ ହୁଅନ୍ତି ନାହିଁ, ସେ କଦାପି କ୍ରୋଧ ହୁଅନ୍ତି ନାହିଁ। He is very kind to us. ସେ ବହୁତ ଦୟାବାନ ବ୍ୟକ୍ତି ଅଟନ୍ତି। So we like him very much. ତେଣୁ ଆମ୍ଭେମାନେ ତାଙ୍କୁ ବହୁତ ପସନ୍ଦ କରୁ। ୱେର୍, ୱେର୍ସ ମିନ୍ସ ପିନ୍ଧନ୍ତି, ସିମ୍ପଲ୍ ମିନ୍ସ ସରଳ, ଡ୍ରେସ୍ ମିନ୍ସ ପୋଷାକ, ନେଭର ମିନ୍ସ କଦାପି, ଏଙ୍ଗ୍ରି ମିନ୍ସ କ୍ରୋଧ, ଭେରି ମିନ୍ସ ବହୁତ, କାଇଣ୍ଡ ମିନ୍ସ ଦୟାଳୁ, ଲାଇକ୍ ମିନ୍ସ ପସନ୍ଦ, ହିମ୍ ମିନ୍ସ ତାଙ୍କୁ। I read in SN High School, Patia. I am a student of class 8th. The name of our class teacher is Sri Mayadhar Malik. He is a science graduate. He is 50 years old. Mr. Malik comes to my class every day in the first period. At first he calls our roll, then he teaches us science. On the fee collection day, he takes the school fees from us. Us means ଆମମାନଙ୍କୁ, instead means ପରିବର୍ତ୍ତେ, instead he gives us receipt. He forwards our application to the headmaster. On Saturday we have meeting for debating. He becomes the president of the meeting. He knows each of us by name. He looks after the general well-being of the class. As a class teacher, Mr. Malik is quite good. He is a man of simple nature. He wears simple dress. He never gets angry. He is very kind to us, so we like him very much. Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।